ଦିନେ ଦିନଗୁଡ଼ିକ ଶୀଘ୍ର ସରିଯାଏ, ସେଇଥିପାଇଁ ବାହାରକୁ ଗଲେ ଶୀଘ୍ର ସନ୍ଧ୍ୟା ହୋଇଯାଏ। କିନ୍ତୁ ଆପଣ ଜାଣିଛନ୍ତି କି ଡିସେମ୍ବର ମାସରେ କେଉଁ ଦିନଟି ଅଧିକ ଛୋଟ? ତେବେ ଆମେ ଆପଣଙ୍କୁ ବୈଜ୍ଞାନିକ ସମ୍ବନ୍ଧୀୟ ଏକ ତଥ୍ୟ ଜଣାଉଛୁ। ଡିସେମ୍ବର 22 ହେଉଛି ବର୍ଷର ସବୁଠୁ ଛୋଟ ଦିନ। ଆଜିର ଦିନ 10 ଘଣ୍ଟା 41 ମିନିଟର ହୋଇଥିବା ବେଳେ ରାତି 13 ଘଣ୍ଟା 19 ମିନିଟର ହୋଇଥାଏ। ଏହି ଦିନକୁ ୱିଣ୍ଟର ସୋଲଷ୍ଟିସ୍ ମଧ୍ୟ କୁହାଯାଏ। ଆଜି ଦିନରେ ପୃଥିବୀ ନିମ୍ନ ଅକ୍ଷପଥରେ ଘୁରିଥାଏ, ସେଥିପାଇଁ ଆଜିର ଦିନ ସବୁଠୁ ଛୋଟ ହୋଇଥାଏ। ଏହାକୁ ପ୍ରାୟ ଲୋକ ଜାଣିନଥାନ୍ତି, କିନ୍ତୁ ଆମେ ସମସ୍ତେ ଜାଣିଛୁ ଯେ ଖ୍ରୀଷ୍ଟମାସ ବା ବଡ଼ଦିନଠାରୁ ଦିନ ଧୀରେ ଧୀରେ ବଡ଼ ହୋଇଯାଏ। ଏହା ପୂର୍ବରୁ ଦିନଗୁଡ଼ିକ ଛୋଟ ହୋଇଥାଏ, କିନ୍ତୁ ଡିସେମ୍ବର 22 ତାରିଖ ହେଉଛି ସବୁଠୁ ଛୋଟ ଦିନ। ଏହି ଦିନ ସୂର୍ଯ୍ୟ କେବଳ 8 ଘଣ୍ଟା ପାଇଁ ରହିଥାନ୍ତି। ରାତି ସବୁଠାରୁ ଅଧିକ ଲମ୍ବା ହୋଇଥାଏ। ଏହା ୱିଣ୍ଟର ସୋଲଷ୍ଟିସ୍ କାରଣରୁ ହୋଇଥାଏ। ସୋଲଷ୍ଟିସ୍ ହେଉଛି ଏକ ଲାଟିନ୍ ଶବ୍ଦ ଯାହା ସୋଲେଷ୍ଟିମ୍ରୁ ଆସିଛି। ଲାଟିନ୍ ଶବ୍ଦ ସୋଲର ଅର୍ଥ ହେଉଛି ସୂର୍ଯ୍ୟ ଏବଂ ସେଷ୍ଟିୟର ଅର୍ଥ ହେଉଛି ସ୍ଥିର ହୋଇ ରହିବା। ଏହି ଦୁଇଟି ଶବ୍ଦର ମିଶ୍ରଣରେ ସୋଲଷ୍ଟିସ୍ ଶବ୍ଦର ଉତ୍ପନ୍ନ ହୋଇଛି, ଯାହାର ଅର୍ଥ ହେଉଛି ସୂର୍ଯ୍ୟ ସ୍ଥିର ହୋଇ ରହିବା। ପ୍ରକୃତିଗତ ପରିବର୍ତ୍ତନର କାରଣରୁ ଡିସେମ୍ବର 22ରେ ଦିନ ସବୁଠୁ ଛୋଟ ଏବଂ ରାତି ସବୁଠୁ ଅଧିକ ଲମ୍ବା ହୋଇଥାଏ। ତେବେ ଆଉ ଏକ କଥା ହେଉଛି, ୱିଣ୍ଟର ସୋଲଷ୍ଟିସ୍ ସେତେବେଳେ ହୋଇଥାଏ ଯେତେବେଳେ ସୂର୍ଯ୍ୟ ମକର ରେଖାର ନିକଟବର୍ତ୍ତୀ ହୋଇଥାଏ। ଭାରତୀୟ ଜ୍ୟୋତିଷ ଶାସ୍ତ୍ରରେ ଏହାକୁ ମକର ସହନ କୁହାଯାଏ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।